ମୁଁ ଏଠି 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲି, 13 ଲକ୍ଷ ଟଙ୍କା ହଡ଼ପ ହୋଇଛି, ମୁଁ ଖଟିକି ପଇସା ରଖିଥିଲି, 1.5 ଲକ୍ଷ ଟଙ୍କା ରଖିଥିଲେ, ଚାଲିଗଲା, ମୃତ୍ୟୁ ହୋଇଗଲା। ଆମେ ଆସି ପହଞ୍ଚିଛୁ ବାଲେଶ୍ୱରର ବାହାନଗାର ପଣପଣାରେ। ଏଠି ଚାଷୀଙ୍କୁ ଚାରିପଟରୁ ଶୋଷଣ କରାଯାଇଛି। ମୁଁ 8000 ଟଙ୍କା ଲୋନ୍ ନେଇଥିଲି, ବର୍ତ୍ତମାନ ତାକୁ 2 ଲକ୍ଷ ଉଠାଲେ। ଆପଣଙ୍କର ବାତ୍ୟାରେ ଘର ଭାଙ୍ଗିଗଲା, ଘର ସଜାଡ଼ିବ ବୋଲିକି ଆସି ଟଙ୍କା ଉଠାଇବା ପାଇଁ ଟଙ୍କା ଦେଲେନି? ନା, 15000 ଟଙ୍କା ଲୋନ୍ ମୋ ଖାତାର ହେଇଛି, 1,74,000। ତା ମାନେ ଆପଣଙ୍କ ଟଙ୍କା ସୁରକ୍ଷିତ ନାହିଁ ବୋଲି ଆପଣ ସନ୍ଦେହ କରୁଛନ୍ତି? ଚୋର ଇଂଲିଶରେ ମୁଁ ସିଗ୍ନେଚର କରେ, ପରେ ଓଡ଼ିଆରେ ଦ୍ୱିତୀୟ ଶ୍ରେଣୀ ଛୁଆ ଭଳିଆ ଦସ୍ତଖତ କରିକି ଏଇ ଲୋନ୍ ସବୁ ଉଠାଇଛନ୍ତି। ପଇସା ପାଇବେ କି ନାହିଁ, ପଇସା ପାଇବେ କି ନାହିଁ ମୋର ସନ୍ଦେହ। 8 କୋଟି ମାନେ 90 ଲକ୍ଷ ପାଖାପାଖି ଟଙ୍କା ଆସନ୍ତା ଦିନରେ ଆମେ ରାସ୍ତା ରୋକ କରିବୁ। ଚାଷୀଙ୍କୁ ଚୌମୁଖୀ ଶୋଷଣ ବାଲେଶ୍ୱରର ପଣପଣାରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।